नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप को स्वागत करुच्ची भाग्य भविष्य लाइव को। दर्शक बंधु, आप प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रोचे समस्या रोचे स्क्रीन फ्लाश होता नंबर आपण आमको कल करूँ। कल करा बेले आप सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम किसी विषय पर आलोचना कर वर्तमान समय रे शिक्षा वृत्ति चाकरी को लेकिन आलोचना कर शिक्षा केमती रोचे, शिक्षा को लेकिन सर्विस अपॉर्चुनिटी केमती मिल से सब जिन विशेष भाव देखते टेन्थ हाउस को विशेष भाव में देखुं आपंकर कैरियर पर आप सर्विस सर्विस कैरियर पोजिशन पाइबा टेन्थ हाउस पोजिशन जब बहुत भल अच्छी तेज़े सर्विस बहुत भल पाइपर आप जड़े कलर जोड़ जाजपुर सहित कथ। हेलो, नमस्कार, कौन तो कहते जानवे 28 June 1993। समय कौन तो? दिन 3:05। जन्मस्थान कौन तो? कौन जाने हो चाहो? समय के बेटे से ठीक भल्ला आसी बो और जो देह पीड़ा तो सब रहो थी और आर्थिक स्थिति ठीक भल्ला सारा रोहुनी जैसे ठीक अच्छा क्या आप अगर से देखिए आप अगर लग्न तुला लग्न तुला राशि लग्नाधिपति राशियाधिपति शुक्र आप अगर इसको प्रयोजित सेवेंथ हाउस रे पोजीशन रखुची लग्न को इन्फ्लुएंस रखुची बहुत भल पोजिशन रिटर्न करेंगे किंतु वर्तमान समय स्ट्रगल कर बृहस्पति केतु चलती जोटा कि आपको बहुत भल समय आस 4 October 2021 पर जेहेतु लग्नाधिपति अंतर्दशा आसूची आपको जेहेतु सेवेन्थ हाउस शुक्र पोजिशन रोच लग्न चंद्र पोषण हो शुक्र चंद्र पूर्ण दृष्टि से ठंडा अधिकार होल्थ को लेकिन किसी ना कि समस्या आपको लग कि रोचे थंडा रिलेटेड समस्या अधिक रोच पेट रिलेटेड समस्या लग कि रोचे फिनान्सी लस फिनान्सी वर्तमान समय किसी ना कि स्ट्रगल करने को पड़ू आग को बहुत भल समय अच्छे आपन को जब बहुत भल समय आपको आस 2022 March पर बहुत भल समय आस जब को लेकिन जहाँ भी स्ट्रगल कर बहुत भल सर्स अपरच्युनिटी मिल पार सर्विस काराग्रह शनि बकरी अवस्था फिफ्थ हाउस मूल त्रिकोण राशि रोज बहुत भल मेच्योर सर्विस आपारे सर्विस को लेकिन किसी ना कि स्ट्रगल करना शनि बकरी अवस्था जेहेतु अच्छी सर्विस काराग्रह सर्विस को लेकिन किसी ना कि टार्गेट मिलूँ आपंकर फिनान्सील ग्रोथ आपको मिल पार ना वर्तमान समय अधिका स्ट्रगल कर आग को बहुत भल समय आगे प्रतिकार आप करूँ राइट हैंड रो मिडिल फिंगर में व्हाइट सेफर पिंतु आप फ्यूचर पर आप सर्विस फिनान्सील ग्रोथ पर बहुत भल रहा जेहेतु वर्तमान समय आपको नेगेटिव चली राहु केतु एक्सीस प्लानेट आसुँच काल सर्प दोष रोचे आंशिक भाव में से गोटे रुद्राभिषेक करूँ विशेषकर सर्वबाधा विनिर्मुक्त धनधान्य सुतानित मनुष्य मत प्रसाद न भविष्य न संशय ए मंत्र को संपूर्ण संपूर्ण करूँ अष्टाध्याय बहुत भल फ्यूचर रहा आपंकर जहाँ भी स्ट्रगल करवरकम करेंगे फ्यूचर आप जड़े कलर जोड़ सहित कथा। हेलो सर, मो मोबाइल जाना चाहूँ थी। नमस्कार। अरे नमस्कार, कौन तो कैसे चलेंगे? 16 2 1994 समय कौन तो? हमें अपराह्न 3:40। जन्मस्थान कौन तो? अपना खोरता। कौन जाने हो चाहूँ चंती अपनों? ये अच्छा चाकिर पाई जाने चाहूं चंती हां दे चाकिर टीम पण क्या तो ठीक चालू छी। अच्छा हमरा ठीक अच्छा क्या आपकर सब देखबा आपक लग्न कर्कट लग्न लग्नाधिपति चंद्र आपकर स्कॉप रे जेतु 10th हाउस पोजीशन होची आपक राशि मेष राशि अश्विन नक्षत्र मेष राशि 1/1 जेहेतु 10th हाउस मंगल 7th हाउस पोजिशन होती उच्च अवस्था नवांश में मंगल नीच अच्छी से स्ट्रगल कर जब को लेकिन जहाँ भी आपको समस्या क्रिएट होधिका समस्या क्रिएट होब को लेकिन जहाँ भी परिश्रम करेगेटिव हो जाए प्रपर्ली फोकस कर पार ना आप वर्तमान समय जहाँ चली सूर्य शुक्र चलती जब को लेकिन स्ट्रगल कर आग को बहुत भल समय अच्छी जब्रे बहुत भल समय आपको आस 18 October 2021 पर
ବହୁତ ଭଲ ସମୟ ଅଛି, ଜବ୍ ମଧ୍ୟ ବହୁତ ଭଲ ମିଳିପାରିବ, ଜବ୍ରେ ମଧ୍ୟ ରିକ୍ୱାୟାରମେଣ୍ଟ ଯାହା ବି ରଖୁଛନ୍ତି ସେଇ ହିସାବରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିବ ଆପଣଙ୍କୁ, ସର୍ଭିସ୍ର ଗ୍ରୋଥ୍ ମିଳିବ, ପୋଜିସନ୍ ପ୍ରମୋସନ୍ ମିଳିପାରିବ। ଶୁକ୍ରର ଅନ୍ତର୍ଦ୍ଦଶା ବର୍ତ୍ତମାନ ସମୟ ଯେହେତୁ ଚାଲିଛି, କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି, କାହିଁକିନା ଶୁକ୍ର ଆପଣଙ୍କର ଅସ୍ତ ରହୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଜବ୍କୁ ନେଇକି, ଫ୍ୟୁଚର୍କୁ ନେଇକି ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଲାଇଫ୍ରେ ପାଇବା ପାଇଁ ଅଧିକା ବିଳମ୍ବ ହୋଇଯାଉଛି, ବିଳମ୍ବରେ ସ୍ଲୋ ପ୍ରୋସେସ୍ ହୋଇଯାଉଛି, ସ୍ଲୋଲି ଆପଣଙ୍କୁ ମିଳୁଛି। ବର୍ତ୍ତମାନ ସମୟ ଯଦି ଦେଖିବା ମ୍ୟାରେଜ୍ ପାଇଁ ପ୍ରଶ୍ନ ରହୁଛି, ଲଭ୍ ମ୍ୟାରେଜ୍ ପାଇଁ ପ୍ରଶ୍ନ ରହୁଛି, ଫିଫ୍ଥ ହାଉସ୍ର ଲର୍ଡ୍ ସେଭେନ୍ଥ ହାଉସ୍ର ପୋଜିସନ୍ ନେଉଛି, ସେଭେନ୍ଥ ହାଉସ୍ର ଲର୍ଡ୍ ସନି ଏଇଟ୍ ହାଉସ୍ର ପୋଜିସନ୍ ନେଉଛି, ଲଭ୍ ମ୍ୟାରେଜ୍ ହେବ କିନ୍ତୁ ଅଧିକା ବିଳମ୍ବ ରହିବ, ଲଭ୍ ମ୍ୟାରେଜ୍ରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହେବ। ବର୍ତ୍ତମାନ ସମୟ ଯାହା ଚାଲିଛି, ଆଗକୁ ଲଭ୍ ମ୍ୟାରେଜ୍ର ଯୁଗ ରହୁଛି ଆପଣଙ୍କୁ 2022 ମାର୍ଚ୍ଚ ପରେ ପରେ, 22 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସମୟ ଅଛି ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେବାର ଯୋଗ ରହୁଛି, କିନ୍ତୁ ଅଧିକ ସମସ୍ୟା ଆପଣଙ୍କୁ ଦେଖାଦେବ ବର୍ତ୍ତମାନ ସମୟରେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ଯେହେତୁ ସେଭେନ୍ଥ ହାଉସ୍ରେ ମଙ୍ଗଳ ଅଛି, ମାଙ୍ଗଲିକ ଅଛନ୍ତି ଆପଣ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତ ଅନୁସାରିଣୀ ତାରିଣୀ ଦୀର୍ଘ ସଂସାରମ ସାଗର ଶୁକ୍ଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ। ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ, ବହୁତ ଭଲ ଫ୍ୟୁଚର୍ କରିପାରିବେ ଆପଣ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପ୍ଫାୟାର୍ ପିନ୍ଧନ୍ତୁ, ଯେହେତୁ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପଲ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯେମିତିକି ପଲିଟିକ୍ସକୁ ଦେଖୁଛନ୍ତି, ରାଜନୀତିକୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଜଣେ କଲର୍ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 4/8/1969। ସମୟ କୁହନ୍ତୁ। 3:05। ଦିନ କେତେଟା କହିଲେ? 3:05। ଜନ୍ମସ୍ଥାନ କୁହନ୍ତୁ? ଜଗତସିଂହପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋର ରାହୁ ମହାଦଶା ଚାଲିଛି, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶା କେବେ ଆସିବ, ଆଉ ତାର ଫଳ ଆଉ ତାର ପ୍ରତିକାର କହିବେ, ଆଉ କ'ଣ କ'ଣ ଦୋଷ ଅଛି ଜାତକରେ ତାର ପ୍ରତିକାର ବି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ସହିତ କିମ୍ବା ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ ଯେହେତୁ 10th ହାଉସ୍ର ପୋଜିସନ୍ ରହୁଛି, ବହୁତ ପଜିଟିଭ୍ ରହୁଛି। ଆପଣଙ୍କ ରାଶି ରହୁଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 1/1। ଯେହେତୁ ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ହରସ୍କୋପରେ 12th ହାଉସ୍ରେ ପୋଜିସନ୍ ନେଉଛି, ଶନିଚନ୍ଦ୍ରର କଞ୍ଜକ୍ସନ୍ ହେଉଛି 5th ହାଉସ୍ରେ। ପେଟ ରିଲେଟେଡ଼୍ ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି ଆପଣଙ୍କୁ, ପ୍ରତ୍ୟେକ ସମୟରେ ଥଣ୍ଡା ମଧ୍ୟ ରହୁଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଜଏଣ୍ଟ ପେନ୍ ଆପଣଙ୍କୁ ଅଧିକ ରହିବ, ମାନସିକ ଅସ୍ଥିରତା ଅଧିକ ସମୟ ରହୁଛି, ହାଇପରନେସ୍ ଆସିଯାଉଛି, ପ୍ରତ୍ୟେକ କଥାରେ କନ୍ସେଣ୍ଟ୍ରେସନ୍ ଆପଣ ଲେକ୍ କରୁଛନ୍ତି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଅଧିକ ମାତ୍ରାରେ ଫିନାନ୍ସିଆଲ ଲସ୍ ହୋଇଯିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟ ଦେଖିବା, ରାହୁରେ ଶନି ଚାଲିଛି, ନେଗେଟିଭ୍ ସମୟ ହେଲ୍ଥକୁ ନେଇକି ଆପଣଙ୍କୁ ସମୟ ଚାଲିଛି, ଯଦି ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆସୁଛି, ଫିନାନ୍ସିଆଲ ଲସ୍ ମଧ୍ୟ ହୋଇଯାଉଛି ଆପଣଙ୍କ ଦ୍ୱାରା, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, କିଛି ନା କିଛି ସିକ୍ରେଟ୍ ଲିକ୍ କରୁଛନ୍ତି ଆପଣଙ୍କର। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର। ରାହୁରେ ବୁଧ ଚାଲିବ ଡିସେମ୍ବର ପରେ ପରେ, 30 ଡିସେମ୍ବର 2021 ପରେ ପରେ, ଯେହେତୁ 10th ହାଉସ୍ ଲର୍ଡ଼ 7th ହାଉସ୍ ଲର୍ଡ଼ ବୁଧ ଭାଗ୍ୟସ୍ଥାନ ପୋଜିସନ୍ ନେଉଛି, କେତୁ ସହିତ ଯୁକ୍ତ ଅଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିତି ପାଇଁ ଯାହା ବି ଡିସିସନ୍ ନେଉଛନ୍ତି ପ୍ରପର୍ଲି ଡିସିସନ୍ ନେଇପାରିବେ। ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ଇଣ୍ଡେକ୍ସ ଫିଙ୍ଗର୍ରେ ମୁନ୍ଷ୍ଟନ୍ ପିନ୍ଧନ୍ତୁ, ମାନସିକ ସ୍ଥିତି ପାଇଁ ଏବଂ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ପ୍ରତ୍ୟେକ ବୁଧବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ ସତିଷ୍ଠ ଦେବ ଆପଣଙ୍କ ନାମକୁ ତ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ଯାହା ବି କରିବାକୁ ଚାହୁଁଛନ୍ତି ଫ୍ୟୁଚର୍ରେ କରିପାରିବେ ଆପଣ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ପ୍ରତ୍ୟେକ ଦିନ ସଙ୍କଟନାଶନ ଗଣପତି ସ୍ତୋତ୍ର ଆପଣ ପାଠ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣ। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଯାଇ ଡିସିସନ୍ ନିଅନ୍ତୁ ଆପଣ। ଆଉ ଜଣେ କଲେ ଜଣେ ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟ ଜାଣିବେ? କଣ ବିବାହର ବିଷୟରେ ଟିକେ ଜାଣିବା ପାଇଁ। କୁହନ୍ତୁ ଜନ୍ମ ତାରିଖ। 24/1/1983। ସମୟ କୁହନ୍ତୁ। ସନ୍ଧ୍ୟା 6:42। ଜନ୍ମସ୍ଥାନ କୁହନ୍ତୁ।
हेलो संध्या 6:42 जन्मस्थान कौन तो आज्ञा कटक कौन जाने चाहते आप बर्ष बर्ष धरी बहर कहीं भल जोगाजोग आसुनि ठीक अच्छे आज्ञा आपंकर सब देखा आप लग्न कर्कट लग्न लग्नाधिपति चंद्र आपंकर स्कोपरे 11th हाउस रे पोजीशन होची एकादश स्थान रे चंद्र उच्च अछि जाबे लाइफ रे टीचर रखुचंती जाबे लाइफ रे पोजीशन पाया पे इच्छा रखुचंती पाई परबे आपण मैरिज पे आपंकर प्रश्न होची 7th हाउस को फोकस करबा 7th हाउस लॉर्ड शनि आपंकर स्कोपरे जेतु 4th हाउस रे उच्च अवस्था रहुची 7th हाउस रे सूर्य शुक्र कंजक्शन होची शुक्र नेगेटिव रहुची जेतु आपंकर जातक रे 8th हाउस रे मंगल रे पोजीशन होची से आप मांगलिक अच्छा मेरेज पर जहाँ भी प्रोसेस करो होलम्ब हो प्रोसेस आग को बढ़ी पारना वर्तमान समय जो देखा बृहस्पति से शनि चलती बृहस्पति आप जातक भाग्याधिपति 11th 5th हाउस पोजिशन हो बहुत स्ट्रंग अच्छी भाग्यर सपोर्ट आपको मिलूँ आपण अधिका अनिष्ट अच्छा बहुत अधिका डेडिकेसन रखुंट लाइफ अधिका परिश्रम कर फ्यूचर में किसी ना कि पोजिशन एटेड करने वर्तमान समय देखा मेरेज पर नेगेटिव समय चली डिले आग को बहुत भल समय आस 2022 जुलाई पर बहुत भल समय आस मेरेज पर बहुत भल समय जहाँ भी प्रोसेस वर्तमान जारी रखु किंतु आग को मेरेज जोग रोच 2022 जुलाई पर आपं मेरेज जोग रोच जेहतु 23 July 2022 पर मेरेज जोग रोच किंतु नेगेटिव जोग रोच जातक जेहतु 7th हाउस नेगेटिव एफ्लिक्शन नौच 7th हाउस लॉर्ड 4th हाउस पोजिशन रखुच मंगल आप 8th हाउस पोजिशन होती से मेरेज में किसी ना कि बाधा रोचे से वर्तमान समय गोटे चंडी पूजा करूँ चंडी पूजा विशेषकर पत्नी मनोर माम देही मनोवृत्त अनुसारिणीम तारिणीम दुर्ग संसारम सागर शुक्लोत्पवाम ए मंत्र को संपूर्ण संपूर्ण करूँ सप्तशी चंडी में मंगलों विशेष उपचार पूजा शनि विशेष उपचार पूजा करूँ बहुत शीघ्र मेरेज हम मेरेज लाइफ बहुत भल अच्छी मेरेज पर फ्यूचर पर राइट हैंड इंडेक्स फिंगर में येलो सफेयर पिंधतु आपं मेरेज लाइफ आपं फ्यूचर बहुत भल रहा आउ जो कलर जोड़ी जगतपुर क्या हेलो नमस्कार नमस्कार कौन तो जानवे सर किशोर बेहरा मोर 6/3 कौन तो आप जन्म तारीख 18/10/1992 18 October 1992 समय कौन तो समय भोर 4 सोमवार सर मुझे प्रोफेशनल सिंगर बस कौन जाने चाहते कौन तो जन्मस्थान जन्मस्थान जगतपुर इमामनगर खैरा अच्छा कौन जाने चाहते सर एबे तो माने खराब चली कलाकार मान प्रश्न रखंतो आज्ञा प्रश्न रखंतो मोर किसी रोजगार माने रोजगार किसी हो माने पैसा अधिक खर्च हो जाउची ये होची ए विषय जाने जाउची मोर पैसा पाखे रहउनी तारीख आउथरे कन्फर्म करंतो तारीख 18/10/1992 सकाळ हेले 19 तारीख होची आज्ञा अच्छा ठीक अच्छे आज्ञा आप घर से देखा आप लग्न कन्या लग्न लग्नाधिपति बुध आप स्कोपरे जेहतु 2nd हाउस पोजिशन हो सूर्य बुधर कंजक्शन हो 2nd हाउस सूर्यर पोजिशन हो फाइनेंशियली लॉस हो जाए आपको 2nd हाउस लॉर्ड शुक्र राहु सहित युक्त होधिका आप पैसा खर्च कर लॉस हो जाए फाइनेंशियल लॉस रोचे आपको प्रत्येक समय जब डिसीजन नौते देखे जाए आप डिसीजन नियंतु कहीं आप मिथुन राशि पुनर्वस नक्षत्र मिथुन राशि आपको रोच 7/3 मिथुन राशि लॉर्ड बुध आपंक हरस्कोप जेहतु 2nd हाउस अस्त रोचे सूर्य बुधर क्लोज कंजक्शन होती देखी चाहिए डिसीजन नियंतु फाइनेंशियल किसी ना कि लॉस हो जाए बहुत शीघ्र फुल डिसीजन नहीं जाती आप फाइनेंशियली किसी ना कि लॉस हमारे शिकार होगा पड़ू आपको वर्तमान समय जो देखा बुधर शुक्र चलती नेगेटिव समय कंटिन्यू करुँच बहुत भल समय आपको 6 November 2021 पर जहाँ भी प्रोफेशन करश्रम कर बहुत भल रिजल्ट मिल पार आपको जेहतु बृहस्पति आप जातक योग कारक अच्छी 7th हाउस लॉर्ड 4th हाउस लॉर्ड लग्न पोजिशन होती 7th हाउस को इनफ्लुएंस करुच्ची जहाँ भी बिजनेस करजनेस बहुत भल जुग गोटे प्रतिकार आप करूँ राइट हैंड इंडेक्स फिंगर में येलो सफेयर पिंधतु आपको जॉब पर आपंकर करियर पर बहुत पॉजिटिव रहा जेहतु शुक्र आप जातक राहु सहित कंजक्शन करुच्ची राइट हैंड मिडिल फिंगर में व्हाइट सफेयर पिंधतु फाइनेंशियल ग्रोथ पर आपंकर करियर पर बहुत भल रहा जातक बहुत भल जुग अच्छी सूर्य बुधर कंजक्शन अच्छी अधिका स्वाभिमानी अच्छा आप
ପ୍ରତ୍ୟେକ କାର୍ଯ୍ୟରେ ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଡାଇବି ଡିସିସନ୍ ନେଉଛନ୍ତି, କିଛି ନା କିଛି ନେଗେଟିଭ୍ ହୋଇଯାଉଛି, ସେଥିପାଇଁ ଦେଖିଛି ଆପଣ ଡିସିସନ୍ ନିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ କଞ୍ଚାକେଶ ଚଢ଼ାନ୍ତୁ ଏବଂ ସତୀଷ୍ଠ ଦେବ ଆପଣଙ୍କ ନାମକତ୍ର ଚଢ଼ାନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ ସତୀଷ୍ଠ ଦେବ ଆପଣଙ୍କ ନାମକତ୍ର ଚଢ଼ାନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଫିନାନ୍ସିଆଲ୍ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଆପଣ ଜାତକୁ ଦେଖୁଛନ୍ତି, ବିଶେଷ କରି ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ରାଜନୀତିକୁ ଯିବା ପାଇଁ। ଆପଣ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ଆପଣ ଇଚ୍ଛା କରୁଛନ୍ତି, ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି। ଲଗ୍ନକୁ ଦେଖୁଛନ୍ତି, ଫୋର୍ଥ ହାଉସ୍କୁ ଦେଖୁଛନ୍ତି, ଫିଫ୍ଥ ହାଉସ୍, ସିକ୍ସଥ ହାଉସ୍, ନାଇନ୍ଥ ହାଉସ୍, ଟେନ୍ଥ ହାଉସ୍, ଇଲେଭେନ୍ଥ ହାଉସ୍କୁ ବହୁତ ଭଲ ଭାବରେ ଦେଖନ୍ତୁ। ଯଦି ଷ୍ଟ୍ରଙ୍ଗ୍ ଅଛି ହାଉସ୍, ତାହେଲେ ଆପଣ ଯାଇପାରିବେ। ଆପଣ ଯାହା ଡିସିସନ୍ ନେଇଛନ୍ତି ରାଜନୀତିକୁ ଯିବା ପାଇଁ, ଦିନେ ଦିନେ ସକ୍ସେସ୍ ଆପଣ ମିଳିପାରିବ। ଜଣେ କଲର୍ ଜଣିଛନ୍ତି ବାଙ୍କିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ମୁଁ ବାଙ୍କିରୁ କହୁଥିଲି, ପିତବାସ ସେଠୀ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 3/7/1976। ଆଉ ଥରେ କୁହନ୍ତୁ। 3/7/1976 ମସିହା। 3/7 ଆଜ୍ଞା, 3/7/1976। ସମୟ କୁହନ୍ତୁ। ସମୟ ଆଜ୍ଞା, ଜନ୍ମ ସମୟ କୁହନ୍ତୁ। 5 ମିନିଟ। ଦିନ କି ରାତି? ଦିନ କି ରାତି? ରାତି ରାତି ଗୋଟାଏ 5 ମିନିଟ୍। ସକାଳ ହେଲେ କେତେ ତାରିଖ ହଉଛି? ସକାଳ ହେଲେ 4 ତାରିଖ। ଜନ୍ମସ୍ଥାନ କୁହନ୍ତୁ। ବାଙ୍କି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ନିଜ ବିଷୟରେ ଜାଣିବାକୁ ଚାହୁଁଛି। ନିଜ ବିଷୟରେ କ'ଣ ଜାଣିବେ? ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଟେକ୍ନିକାଲି ଅଧିକ ଷ୍ଟ୍ରଙ୍ଗ୍ ଅଛନ୍ତି ଆପଣ। ଆପଣଙ୍କ ରାଶି ରହୁଛି କନ୍ୟା ରାଶି, ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12/6। କନ୍ୟା ରାଶିର ଲର୍ଡ ବୁଧ ଆପଣଙ୍କ ଜାତକରେ, ଯେହେତୁ ଥାର୍ଡ ହାଉସ୍ରେ ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି, ସ୍ୱାଭିମାନୀ ଅଛନ୍ତି, ଅନିଷ୍ଟ ଅଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି ଆପଣ। ଯେହେତୁ ଶନିର ପୂର୍ଣ୍ଣଧୃଷ୍ଟି ଚନ୍ଦ୍ର ଉପରେ ରହୁଛି, ଅଧିକା ସଫ୍ଟ ନେଚର୍ ହେଉଛି ଆପଣଙ୍କୁ। ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, କିଛି ନା କିଛି ଲସ୍ କରୁଛନ୍ତି। ଯାହା ବି ଅର୍ଥ ଆପଣ ଦେଉଛନ୍ତି, ଲୋନ୍ ଆକାରରେ ରିକଭରି କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଲାଇଫ୍ରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି ଆପଣ। ବର୍ତ୍ତମାନ ସମୟ ଦେଖିବା, ବୃହସ୍ପତିରେ ଶୁକ୍ର ଚାଲିଛି, ପଜିଟିଭ୍ ସମୟ କଣ୍ଟିନ୍ୟୁ କରୁଛି। ଯେହେତୁ ସେକେଣ୍ଡ ହାଉସ୍ର ଲର୍ଡ଼ ଆପଣଙ୍କ ଜାତକରେ ଶୁକ୍ର ଅସ୍ତ ରହୁଛି, ସେଥିପାଇଁ ଫିନାନ୍ସିଆଲି ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ କିଛି ନା କିଛି ଅସ୍ଥିରତା ଲାଗିକି ରହୁଛି, କନ୍ସିଷ୍ଟାନ୍ସି ଆସୁନାହିଁ, ସ୍ଥିରତା ଆସୁନାହିଁ, କିଛି ନା କିଛି ଷ୍ଟ୍ରଗଲ୍ ଆପଣ ପ୍ରତ୍ୟେକ ସମୟରେ କରୁଛନ୍ତି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 2022 ଏପ୍ରିଲ୍ ପରେ ପରେ, 23 ଏପ୍ରିଲ୍ 2022 ପରେ ପରେ ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିବ। ଯାହା ବି କାମ କରୁଛନ୍ତି, ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିପାରିବେ, ଫିନାନ୍ସିଆଲ୍ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। ଯେହେତୁ ସେକେଣ୍ଡ ହାଉସ୍ର ଲର୍ଡ଼ ଶୁକ୍ର ଅସ୍ତ ଅଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପର୍ ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ ପାଇଁ, ଆପଣଙ୍କ ଗ୍ରୋଥ୍ ପାଇଁ, ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ ବର୍ତ୍ତମାନ ସମୟ ଦେଖିବା, ବୃହସ୍ପତିରେ ଶୁକ୍ରରେ ଚନ୍ଦ୍ର ଚାଲିଛି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ। କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣଙ୍କ ଦ୍ୱାରା ନେଇଯିବେ, ଯେଉଁଟାକି ଲସ୍ ହୋଇଯିବାର ସମ୍ଭାବନା ଅଧିକ ରହିବ ଆପଣଙ୍କୁ। ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଅଧିକା ହରିନେସ୍ ଆପଣଙ୍କ ଭିତରେ ରହୁଛି। ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି, ନେଇଗଲା ପରେ ଚିନ୍ତା କରୁଛନ୍ତି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପଲ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ପ୍ରପର୍ଲି ଡିସିସନ୍ ନେବା ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଜଣିଛନ୍ତି କାମାକ୍ଷା ନଗର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କୁହନ୍ତୁ କା ବିଷୟ ଜାଣିବେ? ଜନ୍ମ ତାରିଖ କୁହନ୍ତୁ। 5/7/2005 କି କେତେ କହୁଛନ୍ତି? ଆଜ୍ଞା 2005। ଜନ୍ମ ସମୟ କୁହନ୍ତୁ।
ଜନ୍ମ ହେଉଛି ସକାଳ 7:40। ଜନ୍ମସ୍ଥାନ କୁହନ୍ତୁ। କାଲଚେରେ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ ରଖନ୍ତୁ। ମୋର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି। ଭବିଷ୍ୟତ କ'ଣ? ଆଜ୍ଞା, ଭବିଷ୍ୟତରେ ସେ ଏବେ ମେଟ୍ରିକ ପାସ୍ କଲା। ଆଚ୍ଛା, ଭବିଷ୍ୟତ କ'ଣ ଟିକେ ଜାଣିବାକୁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ। ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ସ୍କୋପରେ ଯେହେତୁ 12th ହାଉସ୍ ପୋଷଣ ହେଉଛି, ସୂର୍ଯ୍ୟ ସହିତ କଞ୍ଜେକ୍ସନ୍ କରୁଛି। ଆପଣଙ୍କ ରାଶି ମିଥୁନ ରାଶି, ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3। ମିଥୁନ ରାଶିର ଲର୍ଡ ବୁଧ ଆପଣଙ୍କର ସ୍କୋପରେ ଯେହେତୁ ଲଗ୍ନ ପୋଷଣ ହେଉଛି, ବୁଧ ଶୁକ୍ର ଶନିର କଞ୍ଜେକ୍ସନ୍ ହେଉଛି, ଯେହେତୁ ଅମାବାସ୍ୟା ପାଖାପାଖି ପିଲା ଜନ୍ମ ହୋଇଛି, ଫିକିଲ୍ ଅଧିକ ରହୁଛି, ଅସ୍ଥିରତା ଅଧିକ ରହୁଛି, ହରିନେସ୍ ମଧ୍ୟ ଅଧିକ ରହୁଛି, ତର୍ତ୍ତରିଆ ଗୁଣ ଅଧିକ ରହୁଛି ମନ ଭିତରେ ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ଯଦି ଦେଖିବା, ରାହୁରେ ସୂର୍ଯ୍ୟ ଚାଲିଛି, ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଅଧିକା ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି ପିଲାକୁ। ବହୁତ ଭଲ ରହିବ ଫ୍ୟୁଚର୍ରେ, କାହିଁକିନା ଲଗ୍ନରେ ଶନି ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ଲାଇନ୍ ବହୁତ ଭଲ ରହିବ ପିଲାକୁ, ବିଶେଷ କରି ITI ଏବଂ ଇଞ୍ଜିନିୟରିଂ ଲାଇନ୍କୁ ଯଦି ଯିବ, ଫ୍ୟୁଚର୍ରେ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିପାରିବ। ଯେହେତୁ 10th ହାଉସ୍ ଲର୍ଡ଼ ମଙ୍ଗଳ ଭାଗ୍ୟ ସ୍ଥାନରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ରାହୁ ମଙ୍ଗଳର କଞ୍ଜକ୍ସନ୍ ଅଙ୍ଗାରକ ଯୋଗକୁ କ୍ରିଏଟ୍ କରୁଛି, ରାହୁ କେତୁର ଏକ୍ସିସ୍ରେ ପ୍ଲାନେଟ୍ ଆସୁଛନ୍ତି, ସେଥିପାଇଁ କାଳସର୍ପ ଦୋଷ ମଧ୍ୟ ପିଲାର ଜାତକରେ ଅଛି, ସେଥିପାଇଁ ମାନସିକ ଅସ୍ଥିରତା ଲାଗିକି ରହୁଛି, ଯାହା ବି ପଢ଼ାପଢ଼ି କରୁଛି ପ୍ରପର୍ଲି ଫୋକସ୍ କରିପାରୁନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ। ହେଲ୍ଥକୁ ନେଇକି, ଏଜୁକେସନ୍କୁ ନେଇକି 2022 ଜାନୁଆରୀ ପରେ ପରେ 1 ଜାନୁଆରୀ 2022 ପରେ ପରେ ହେଲ୍ଥକୁ ନେଇକି, ଏଜୁକେସନ୍କୁ ନେଇକି ଉତ୍ତରତର ଉନ୍ନତି କରିବ, ବହୁତ ଭଲ ଫ୍ୟୁଚର୍ କରିପାରିବ। ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାର ପିଅନ୍ତୁ, ଏବଂ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ଫିକିଲ୍ ହୋଇଯାଉଛି, କନ୍ସେନ୍ଟ୍ରେଟ୍ କରିପାରୁନାହିଁ ପଢ଼ାପଢ଼ିରେ। ରାଇଟ୍ ହ୍ୟାଣ୍ଡର ଲିଟର ଫିଙ୍ଗର୍ରେ ପଲ୍ ପିନ୍ଧାନ୍ତୁ, ମାନସିକ ଅସ୍ଥିରତା ପାଇଁ ଏବଂ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଆପଣଙ୍କ ନାମକ୍ଷେତ୍ରରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ପଢ଼ିପାରିବ ଫ୍ୟୁଚର୍ରେ ପିଲା। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ସ୍କୋପକୁ ଦେଖୁଛନ୍ତି, ବିଶେଷ କରି ଦେଖୁଛନ୍ତି ରାଜନୀତି ବିଷୟରେ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି, ରାଜନୀତିରେ ସକ୍ସେସ୍ ପାଇବା ପାଇଁ ଦେଖୁଛନ୍ତି ଆପଣଙ୍କର ସ୍କୋପକୁ, ଲଗ୍ନକୁ ଦେଖୁଛନ୍ତି, ଲଗ୍ନ ଆପଣଙ୍କର ଇମେଜ୍, ଲଗ୍ନ ଆପଣଙ୍କର ପୋଟେନ୍ସିଆଲ, ଲଗ୍ନ ଆପଣଙ୍କର ନେତୃତ୍ୱ କ୍ଷମତା, ଯେହେତୁ ରାଜନୀତିକୁ ଯିବାକୁ ଚାହୁଁଛନ୍ତି, କେତେ ଲିଡିଂ କେପାସିଟି ରହୁଛି ଆପଣଙ୍କୁ, ଆପଣଙ୍କର ଛବି କେମିତି ରହୁଛି, ଲୋକମାନେ କେତେ ଏପ୍ରିସିଏଟ୍ କରୁଛନ୍ତି ଆପଣଙ୍କୁ ଦେଖିବା ପାଇଁ ଲଗ୍ନ ଦେଖନ୍ତୁ। ଯେମିତିକି ଆଲୋଚନା କରୁଥିଲେ ସିଂହ ଲଗ୍ନ, କର୍କଟ ଲଗ୍ନ, ତୁଳା ଲଗ୍ନ, ମକର କୁମ୍ଭ ଲଗ୍ନ, ଧନୁ ଲଗ୍ନ, ଯଦି ଆପଣଙ୍କ ଜାତକରେ ରହୁଛି, ଲଗ୍ନାଧିପତି ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଷ୍ଟେପ୍ ନିଅନ୍ତୁ ରାଜନୀତି ପାଇଁ, ବହୁତ ଭଲ ସୋସାଇଟିରେ ଛବି ବନିବ ଆପଣଙ୍କ ପାଇଁ, ରାଜନୀତିରେ ଉନ୍ନତି କରିବେ, ବହୁତ ଭଲ ପୋଜିସନ୍ ମଧ୍ୟ ଆଟେଣ୍ଡ କରିବେ। 4th ହାଉସ୍ ଦେଖନ୍ତୁ, ଇଲେକ୍ସନ୍ ହାଉସ୍, 4th ହାଉସ୍ ପବ୍ଲିକ୍ର ସପୋର୍ଟ, ହ୍ୟୁଜ୍ ଆମାଉଣ୍ଟରେ ଆପଣଙ୍କୁ ପବ୍ଲିକ୍ର ସପୋର୍ଟ ମିଳିବା ପାଇଁ 4th ହାଉସ୍ ଦେଖନ୍ତୁ। 4th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, 4th ହାଉସ୍ରେ ବେନିଫିକ୍ ପ୍ଲାନେଟ୍ ଇନ୍ଫ୍ଲୁଏନ୍ସ ରହୁଛି, ଶୁଭ ଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ଆପଣ ଏଚିଭ୍ମେଣ୍ଟ ପାଇବେ, ଲୋକଙ୍କର ସପୋର୍ଟ ଆପଣଙ୍କୁ ମିଳିପାରିବ। ଇଲେକ୍ସନ୍ରେ ଯାହା ବି ଆପଣ କରୁଛନ୍ତି, କମ୍ପିଟିସନ୍ରେ ଯାଉଛନ୍ତି, ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ, ବହୁତ ଭଲ ଇଲେକ୍ସନ୍ରେ ଆପଣ ଟିକେଟ୍ ପାଇବେ ଏବଂ ଆପଣ ବହୁତ ଭଲ ଜିତିପାରିବେ। 4th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। 5th ହାଉସ୍ ଆପଣଙ୍କ ଟେକ୍ନିକ୍, ଯାହା ବି ରାଜନୀତିରେ ଟେକ୍ନିକ୍ ଆପଣ ପ୍ରୟୋଗ କରୁଛନ୍ତି, ଦେଖନ୍ତୁ 5th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ରାଜନୀତିରେ ପୋଜିସନ୍ ପାଇବେ ଆପଣଙ୍କ ଟେକ୍ନିକ୍ ଫଳରେ। 6th ହାଉସ୍ ଦେଖନ୍ତୁ, ରାଜନୀତିରେ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ୱାର୍କ କରୁଛନ୍ତି, ଯାହା ବି ଗ୍ରାସ୍ ରୁଟ୍ରେ ଯାଇକି ଲୋକଙ୍କ ସହିତ କନେକ୍ଟ କରୁଛନ୍ତି, ସେଥିପାଇଁ 6th ହାଉସ୍କୁ ଦେଖନ୍ତୁ। 6th ହାଉସ୍ ସଂଘର୍ଷ ପରେ ସଫଳତାକୁ ଜଷ୍ଟିଫାଏ କରେ, ଯଦି ଆପଣ ପରିଶ୍ରମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ତାହେଲେ ଆପଣ ସକ୍ସେସ୍ ପାଇବେ। 6th ହାଉସ୍ର ଲର୍ଡ଼କୁ ଦେଖନ୍ତୁ, 6th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ବିପରୀତ ପରିସ୍ଥିତିରେ ପରିଶ୍ରମ କରିବେ ଏବଂ ସକ୍ସେସ୍ ମଧ୍ୟ ଆପଣ ପାଇବେ। 9th ହାଉସ୍ ଆପଣଙ୍କର ଭାଗ୍ୟ ସ୍ଥାନ, 9th ହାଉସ୍ ଆପଣଙ୍କର ଡେଷ୍ଟିନି ହାଉସ୍, 9th ହାଉସ୍ର ଲର୍ଡ଼ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ବହୁତ ଭଲ ସକ୍ସେସ୍ ହୋଇପାରିବେ ଆପଣଙ୍କର ଭାଗ୍ୟ ବଳରେ, କାହିଁକିନା ରାଜନୀତିକୁ ଯିବା ପାଇଁ, ବିଶେଷ କରି ଯଦି ଭାଗ୍ୟ ଆପଣଙ୍କର ସପୋର୍ଟ ନାହିଁ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଭାଗ୍ୟ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଭାଗ୍ୟ ବଳରେ ଏଚିଭ୍ମେଣ୍ଟ ପାଇବେ, ଟିକେଟ୍ ପାଇବେ ଏବଂ ସକ୍ସେସ୍ ଆପଣ ହୋଇପାରିବେ। 10th ହାଉସ୍ ଦେଖନ୍ତୁ, 10th ହାଉସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଉସ୍, 10th ହାଉସ୍ ଆପଣଙ୍କର ସର୍ଭିସ୍ର ହାଉସ୍, କେତେ ଆପଣଙ୍କ ସର୍ଭିସ୍ ଦେଉଛନ୍ତି, କେତେ ଆପଣ ପରିଶ୍ରମ କରୁଛନ୍ତି, କେତେ ଗଭର୍ଣ୍ଣମେଣ୍ଟରେ ଆପଣ ଯାଉଛନ୍ତି, ମନ୍ତ୍ରୀ ପଦ କେମିତି ପାଉଛନ୍ତି, ଯଦି 10th ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ମନ୍ତ୍ରୀ ପଦ ପାଇପାରିବେ। ଯଦି 11th ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବିଧାନସଭା ଏବଂ ଲୋକସଭାରେ ଆପଣ ଆପଣଙ୍କର ସିଟ୍ ପାଇପାରିବେ, ଯେମିତିକି MLA MP ଆପଣ ହୋଇପାରିବେ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି। ହାଉସ୍କୁ ଦେଖନ୍ତୁ, ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଏଚିଭ୍ମେଣ୍ଟ ପାଇବେ।
ଏସବୁ ଜିନିଷକୁ ଆଲୋଚନା କରିବା। ଆସନ୍ତାକାଲି ମଧ୍ୟ ରାଜନୈତିକ ଅନ୍ୟ ଦିଗ ପ୍ରତି କେତେ ରାଜ୍ୟକୁ ରହୁଛି କ'ଣ ରାଜ୍ୟକୁ ରହୁଛି ଆମକୁ ରାଜନୀତିରେ ଶିଖରକୁ ଯିବା ପାଇଁ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।